କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏକ ମନ୍ତବ୍ୟକୁ ନେଇ ଏବେ ସରଗରମ ଚର୍ଚ୍ଚା। ଗଡ଼କରୀଙ୍କ ପ୍ରଧାନମନ୍ତ୍ରୀ ପଦ ସମ୍ପର୍କିତ ବୟାନକୁ ନେଇ ଆରମ୍ଭ ହୋଇଛି ବିତର୍କ। ଗଡ଼କରୀଙ୍କ ବୟାନକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି କିଛି ରାଜନୈତିକ ବ୍ୟାପାର ବିଶେଷଜ୍ଞ। ବିରୋଧୀ ଦଳ ନେତାଙ୍କ ସହ ଗଡ଼କରୀଙ୍କ ଭଲ ସମ୍ପର୍କ ରହିଛି ଓ କେନ୍ଦ୍ରମନ୍ତ୍ରୀ ଭାବେ ଗଡ଼କରୀଙ୍କ କାମକୁ ଅନେକ ବିରୋଧୀ ଦଳ ନେତା ପ୍ରଶଂସା ବି କରିବାର ବହୁ ଉଦାହରଣ ରହିଛି। ପିଏମ୍ ରେସ୍ରେ ସାମିଲ ପାଇଁ ବିରୋଧୀ ନେତା ଦେଇଥିଲେ ପ୍ରସ୍ତାବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନିକଟରେ ଆଉ ଏକ ବୟାନ ଦେଇଛନ୍ତି ଯାହାକୁ ନେଇ ଜାତୀୟ ସ୍ତରରେ ଆଲୋଚନା ହେଉଛି। ଗଡ଼କରୀ ଦାବି କରିଛନ୍ତି ଯେ ଜଣେ ବିରୋଧୀ ଦଳ ନେତା ତାଙ୍କୁ ପ୍ରଧାନମନ୍ତ୍ରୀ ରେସ୍ରେ ସାମିଲ ହେବା ପାଇଁ କହିଥିଲେ ଓ ଏଥିପାଇଁ ତାଙ୍କୁ ପୂର୍ଣ୍ଣ ସମର୍ଥନ କରାଯିବ ବୋଲି ପ୍ରସ୍ତାବ ଦେଇଥିଲେ, ହେଲେ ସମ୍ପୃକ୍ତ ନେତାଙ୍କ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିଥିଲେ ବୋଲି ଗଡ଼କରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ହେବା ତାଙ୍କ ଲକ୍ଷ୍ୟ ନୁହେଁ ବୋଲି ସମ୍ପୃକ୍ତ ନେତାଙ୍କୁ କହିଥିବା ଗଡ଼କରୀ ପ୍ରକାଶ କରିଛନ୍ତି। ଗଡ଼କରୀଙ୍କ ଏହି ପ୍ରଧାନମନ୍ତ୍ରୀ ପଦ ବୟାନ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିବା ବେଳେ ବିରୋଧୀ ଦଳ ନେତାମାନେ ଆରମ୍ଭ କରିଦେଇଛନ୍ତି ଟିକା ଟିପ୍ପଣୀ। ଗଡ଼କରୀଙ୍କ ବୟାନ ଓ ବିରୋଧୀଙ୍କ ବ୍ୟାଖ୍ୟା। ଗଡ଼କରୀଙ୍କ ପ୍ରଧାନମନ୍ତ୍ରୀ ରେସ୍ ସମ୍ପର୍କିତ ବୟାନ ବିରୋଧୀ ଦଳଙ୍କୁ ବେଶ୍ ଖୋରାକ ଯୋଗାଇଛି। ଗଡ଼କରୀ ପ୍ରଧାନମନ୍ତ୍ରୀ ପଦ ପାଇଁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି। ବିରୋଧୀ ଦଳ ନେତାଙ୍କ ବାହାନାରେ ନରେନ୍ଦ୍ର ମୋଦିଙ୍କୁ ଗଡ଼କରୀ ପରୋକ୍ଷ ସନ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ପ୍ରିୟଙ୍କା। ଗଡ଼କରୀଙ୍କ ବୟାନ ଉପରେ ପ୍ରତିକ୍ରିୟା ଦେଇ ଆର୍ଜେଡିର ମନୋଜ ଝା କହିଛନ୍ତି, ବିଜେପିରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଆରମ୍ଭ ହୋଇଛି ଲଢ଼େଇ, ଆଉ କିଛି ମାସ ପରେ ଏହାର ଫଳାଫଳ ଦେଖିବାକୁ ମିଳିବ। ଏଥର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ବିଜେପି ନୁହେଁ ଏନ୍ଡିଏ ବାଛିଥିଲା ବୋଲି ମନୋଜ ଝା କହିଛନ୍ତି। ପ୍ରକୃତରେ ଲୋକସଭା ନିର୍ବାଚନ ଫଳାଫଳ ଆସିବା ପରେ ବିଜେପି ସଂସଦୀୟ ଦଳର ବୈଠକ ବଦଳରେ ଏନ୍ଡିଏ ବୈଠକ ହୋଇଥିଲା। ଆଗରୁ ବି ଗଡ଼କରୀ ଦେଇଛନ୍ତି ବିତର୍କିତ ବୟାନ। ଚର୍ଚ୍ଚା ହୁଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ନୀତିନ ଗଡ଼କରୀଙ୍କ ସମ୍ପର୍କ କୁଆଡ଼େ ଭଲ ନାହିଁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ସବୁ ସରକାରରେ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି ଗଡ଼କରୀ। ହେଲେ ବେଳେବେଳେ ଗଡ଼କରୀଙ୍କ ଜରା ହଟ୍କେ ବୟାନ ବିଜେପି ପାଇଁ ସୃଷ୍ଟି କରିଛି ଅସ୍ୱାଭାବିକ ପରିସ୍ଥିତି। 2019 ଗଡ଼କରୀ କହିଥିଲେ ସ୍ୱପ୍ନ ଦେଖାଉଥିବା ନେତାଙ୍କୁ ଲୋକେ ପସନ୍ଦ କରନ୍ତି, କିନ୍ତୁ ସ୍ୱପ୍ନ ପୂରଣ ନହେଲେ ଜନତା ନେତାଙ୍କୁ ମାରପିଟ୍ ବି କରନ୍ତି। ମୁଁ କେବଳ କଥାରେ ବିଶ୍ୱାସ କରେ ନାହିଁ, ମୁଁ ଯାହା କହେ ତା କାର୍ଯ୍ୟରେ ପରିଣତ କରେ ବୋଲି ଗଡ଼କରୀ କହିଥିଲେ। 2019 ଗଡ଼କରୀଙ୍କ ଆଉ ଏକ ବୟାନ ବେଶ୍ ଚର୍ଚ୍ଚିତ ହୋଇଥିଲା। ଗଡ଼କରୀ କହିଥିଲେ ଯେ ବିଜେପି ଏକ ବୈଚାରିକ ପାର୍ଟି, ଏହା କେବେ ବି ଅଟଳ ଆଡ଼ବାନୀ କି ମୋଦି ଶାହା ପାର୍ଟି ନଥିଲା। ବିଜେପି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ସମାଲୋଚନା କରୁଥିଲେ ମଧ୍ୟ ଗଡ଼କରୀ ପ୍ରଶଂସା କରିଥିଲେ। ନିୟମିତ ବ୍ୟବଧାନରେ ଗଡ଼କରୀଙ୍କ ଏଭଳି ବୟାନ ବିଜେପିକୁ ଅଡ଼ୁଆରେ ପକାଇଛି, କିନ୍ତୁ କେବେ ବି ଗଡ଼କରୀଙ୍କୁ ତାଗିଦ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।